ତାହେଲେ ଏଇଟା ବନ୍ଦ ହେଇଗଲାଣି। ହଁ ଏଟା ବନ୍ଦ। ଆଉ ସବୁ ମାନେ ଟୋଟାଲ ବୋଧରୁ ଦଶମ ଯାଏଁ ଟୋଟାଲ ସେ ସ୍କୁଲଟା ସେଠି ହେଇଗଲା ଆଗରୁ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କର ମନୋଜ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଗାଇଜ ଏଇନା ସମୟ ଅଛି 3ଟା। ତ 3ଟା ବେଳେ ମୁଁ ଆସିଛି କୁଆଡ଼େ ନା କିଶନଗର। ତ ଏତେବେଳେ ଆସିବାର କାରଣ ସେମିତି କିଛି ନାହିଁ। ମୁଁ ଏମିତି ଆସେ 4ଟା 5ଟା ବେଳକୁ ଆସେ ଏଇଠି, ଯେତେବେଳେ ମୋତେ ବୋରିଂ ଲାଗେ, ଭଲ ଲାଗେନି ଘରେ। ତ 4ଟା 5ଟା ବେଳକୁ ଆସେ ଏଇ ବ୍ରିଜ୍ ଆଡ଼େ। ତ ଆଡ଼େ ଏମିତି ବୁଲାବୁଲି କରିଦେଇକିନା କ'ଣ ଟିକେ ଖାଇ ପିଇ ଦେଇକି ସନ୍ଧ୍ୟା ପୂର୍ବରୁ ଘରକୁ ପଳେଇଯାଏ। ତ ଏଠି କେତେ ଜୋର ଖରା ହେଇଛି ଆମ ବ୍ରିଜ୍ ପାଖରେ। ତ ବେଳାଳି ଯେହେତୁ ପଳେଇ ଆସିଛି, ତ ସେଥିଲାଗି ଭାବିଲେ ଗୋଟେ ଭିଡ଼ିଓଟା ବି ବହୁତ ଦିନ ହେଲା ହିଁ ହେଇନି, ତ ଭିଡ଼ିଓଟା ବି କରିଦେବା। ଭିଡ଼ିଓଟା ଆମର ରେଗୁଲାର ତ ଆସିପାରୁନି, ତ ରେଗୁଲାର ଆସିବାକୁ ହେଲେ ସେମିତି କିଛି କଣ୍ଟେଣ୍ଟ ଦରକାର। ଆଜି କିନ୍ତୁ ଭାବିଛି ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗା ଦେଖେଇବି। ତ ସେ ଜାଗାଟା ହେଉଛି ଆମ ସ୍କୁଲ। ତ ଯୋଉଠି ମୁଁ ବୋଧରୁ ଆରମ୍ଭ କରିକି ସପ୍ତମ ଯାଏଁ ସେଠି ପଢିଛି। ତ 9 ବର୍ଷ ସେଠି ପଢିଛି। ଅଷ୍ଟମରୁ ପଳେଇ ଆସିଲି ଆମ ଗାଁ ସ୍କୁଲକୁ, କାହିଁକିନା ସେତେବେଳେ କୋଭିଡ ହେଇଗଲା। ତ ସେଇ ଟାଇମରେ ପଳେଇ ଆସିଲି ଆମ ଗାଁ ସ୍କୁଲ। ତ ମୋର ସାଙ୍ଗସାଥି କହିବାକୁ ଗଲେ ସବୁ କିଛି ଏଇ ସ୍କୁଲରେ। ଗଣେଶ ପୂଜା, ସରସ୍ୱତୀ ପୂଜା ସବୁ ମୁଁ ସ୍କୁଲ ଛଡ଼ା ଆଉ ଘର ଛଡ଼ା ଜାଣିଲେ ଆଉ କିଛି ଜାଣିନଥିଲି। ମୁଁ ଗଲିଣି କେତେ ସପ୍ତମ ଠାରୁ ଗଲିଣି। ତ ସପ୍ତମରୁ ଆଜି ଯାଏଁ ବୋଧେ ହେଲା ହିଁ କେତେ 7 ବର୍ଷ ହେଇଗଲା। ତ 7 ବର୍ଷ ହେଇଗଲା ସେଇ ସାଙ୍ଗମାନଙ୍କ ସାଙ୍ଗରେ ମାନେ ମୋର କିଛି ଲିଙ୍କ ନାହିଁ। ତ ମୁଁ ତ ସପ୍ତମରେ ଯାଇଥିଲି, ସେ ଟାଇମରେ କାହାର ଫୋନ୍ ନଥିଲା, କିଛି ନଥିଲା। ତ ଆମର ସେମିତି କିଛି କଣ୍ଟାକ୍ଟ ନାହିଁ। ତାପରେ ସେତେବେଳେ ବି ଆମେ ଛୋଟ ଛୋଟ ଥିଲୁ। ଏବେ ବି ଆଉ ସେମାନଙ୍କୁ ଦେଖିଲେ ଚିହ୍ନି ହଉନି କି ଜାଣି ହଉନି ଠିକସେରେ। ତ ମୁଁ ଏଠି ପ୍ରାୟତଃ ଏମିତି ସବୁଦିନ ଆସେ, ତ ସେମିତି କିଛି ମାଇଣ୍ଡରେ କେବେ ଆସେନି ଯେ ସ୍କୁଲଟା ଆପଣମାନଙ୍କୁ ଦେଖିବା ଦରକାର। ତ ସେତେବେଳେ ଯୋଉ ପରିସ୍ଥିତି ଥିଲା ସେ ସ୍କୁଲଟା, ମତେ କାହିଁ ଲାଗୁନି ଯେ ସେ ସ୍କୁଲଟା ଚାଲୁଥିବ ବୋଲି। ସେ ସ୍କୁଲଟା କାଇଁ ମତେ ଲାଗୁଛି ଯେ ସେ ଯୋଉ ନୂଆ ହଉଥିଲା ଯୋଉଠି ଆମ କଲେଜ ଆଗକୁ, ତ ସେଠିକି ବୋଧେ ସବୁ ବୋଧେ ବୋଧରୁ ଦଶମ ଯାଏଁ ହେଇଯାଇଛି ମତେ ଲାଗୁଛି। ଏଇ ସମୟ ଅଛି, ଆଉ ବେଶୀ ଲେଟ୍ କରିବାନି। ତ ଡାଇରେକ୍ଟ ଯାଇକି ସେଇ ସ୍କୁଲ ପାଖରେ ଆପଣମାନଙ୍କୁ ଦେଖଉଛି। ତ ଚାଲ ଯିବା। ଏଇ 7 ବର୍ଷ ପରେ ମୁଁ ଆସିକି ପହଞ୍ଚିଗଲି କୋଉଠି ନା ଆମ ସ୍କୁଲରେ। ତ ଦେଖିପାରୁଥିବେ ସ୍କୁଲ ମୋ ପଛକରେ, ଦେଖିପାରୁଥିବେ ଏଇଟା ହେଉଛି ଆମ ସ୍କୁଲ। ଏଇଠି କାର୍ତ୍ତିକେଶ୍ୱର ଏଇ ସ୍କୁଲ ପାଖରେ ଗୋଟେ ହେଇଛି। ତ ଏଇଠି ଗୀତ ବଜାଉଛନ୍ତି। ତ ଭଏସ ଆପଣମାନଙ୍କୁ ଭଲସେ ଶୁଭୁନଥିବ, ତ କ'ଣ କରିବା। ତ ଏତେ ଦିନ ପରେ ଯେହେତୁ ଆସିଛି, ତ ଭିଡ଼ିଓ ତ ନିଶ୍ଚୟ କରିବି। ତ ଟିକେ ଆଡଜଷ୍ଟ କରିଦେବେ ଆଉ। ଗାଇଜ ଇଏ ହେଉଛି ଆମ ସ୍କୁଲ ଯେତେବେଳେ ମୁଁ ପଢୁଥିଲି। ତ ଦେଖିପାରୁଥିବେ, ତ ଏଇଟା ହେଉଛି ମଝିଟା ହେଉଛି ଆମ ସ୍କୁଲ। ତ ଏଇ ସାଇଡରେ କେବଳ ଗୋଟିଏ ଦୋକାନ ଥିଲା, ଅନିଲ ଭାଇଙ୍କର ଗୋଟିଏ ଦୋକାନ ଥିଲା। ତ ଏଠି ଗୋଟେ ଥିଲା ସୁନା ଦୋକାନ। ତ ଆଉଟା ଏକରେ ଘର ଥିଲା। ତ ଏଇଟା ଏବେ ଦେଖିପାରୁଥିବେ ନୂଆ ବୋଧେ କାମ ଚାଲିଛି। ସ୍କୁଲ ଚାଲିଛି କି ନାହିଁ ମୁଁ ଜାଣିନି ଭଲସେରେ। ଏଇ ଜାଗାକୁ ଦେଖିଦେଲେ ମୋର ମନେ ପଡ଼ିଯାଉଛି ଠିକ ଏଇ ଜାଗାରେ। ତ ଆମର ତ ସ୍କୁଲରେ ସେମିତି କିଛି ମାନେ ବଡ଼ କ୍ୟାମ୍ପସ କିଛି ନାହିଁ। ଏଇ ଛୋଟିଆ କ୍ୟାମ୍ପସ ଭିତରେ ଆମର ଶନିବାର 3:30ରୁ 4ଟା ଯାଏଁ ଅଧଘଣ୍ଟା ଆମର ଏଇଠି ଖେଳ କ୍ଲାସ ହୁଏ। ତ ଏଇଠି ଖେଳ ହୁଏ, ପ୍ରାକ୍ଟିସ ହୁଏ, ସବୁ କିଛି ହୁଏ। ଆଉ ଥରେ ଆପଣମାନଙ୍କୁ ଟୋଟାଲ ଆମ ସ୍କୁଲର ଟୋଟାଲ ଇଏଟା ଦେଇଦେଉଛି ଆମର ଇଣ୍ଟର। ଯିଏ ତ ଥିଲା ଆମ ସ୍କୁଲ। ତ ସ୍କୁଲ ତ ଏତେ ଦିନ ପରେ ଦେଖିଦେଲି। ତ ସାଙ୍ଗମାନଙ୍କୁ ଦେଖିହେବ କି ନାହିଁ ସେଇଟା ଭାଗ୍ୟ କଥା। ତ ଭାଗ୍ୟରେ ଯଦି ଥବ ସେମାନଙ୍କ ସାଙ୍ଗରେ ପୁଣି କେବେ ଭେଟ। ମୁଁ ପଳେଇ ଆସିଲି ସିଧା ସ୍କୁଲରୁ। ତ ମୁଁ ଏଠୁ ଭାବିକି ଯାଇଥିଲି ଯାହା ପୁରା ସେଇଆ, କାହିଁକିନା ସେ ପୁରୁଣା ସ୍କୁଲଟା ଆମର ଆଉ ଚାଲୁନାହିଁ। କାହିଁକିନା ସେ ଚାଲୁନଥିବ ବୋଲି ମୁଁ ଏଠୁ ବି ଭାବିକି ଯାଇଥିଲି ସେଇଆ। କାହିଁକିନା ମୁଁ ଯେତେବେଳେ ପଞ୍ଚମରେ ପଢ଼ୁଥିଲି, ସେ ସ୍କୁଲଟା ଭାଙ୍ଗିଲା ଟାଇପ୍ର ହେଇଯାଇଥିଲା। ତାପରେ ସେଇଟା ଆଉ ଜଣଙ୍କ ଜାଗାରେ ବି ଥିଲା। ସେତେବେଳେ ବି କହୁଥିଲେ ଯେ ଆଉ ଗୋଟେ ସ୍କୁଲ ନୂଆ ହେବ, ତ ସବୁ ପିଲା ସେଇଠିକି ପଳେଇଯିବେ। ଫାଷ୍ଟ ପୁରା ପ୍ରଥମ ବୋଧରୁ ପୁରା ଦଶମ ଯାଏଁ ସେଇଠି ହେଇଯିବ। ତ ମୁଁ ପଞ୍ଚମରେ ପଢ଼ିଲା ଟାଇମରେ ବି ଆମର ସେଠି ଆଗରେ ଗୋଟେ କଲେଜ ଆଗକୁ ସେ ଅଧା କାମ ହେଇଯାଇଥିଲା ସେ ସ୍କୁଲଟା। ତ ମୁଁ ଆସିଲା ପରେ ବି ସେ ସ୍କୁଲଟା ଚାଲୁଥିଲା, ପୁରୁଣା ସ୍କୁଲଟା ଚାଲୁଥିଲା। କିନ୍ତୁ ଜଣକୁ ପଚାରୁଥିଲେ ଏଇ 2 ବର୍ଷ ହେଲା ହିଁ ସେ ସ୍କୁଲଟା ମାନେ ଟୋଟାଲ ବୋଧରୁ ଦଶମ ଯାଏଁ ହେଇଯାଇଛି କୋଉଠି ନା ଆମ ସେ ନୂଆ ସ୍କୁଲ ଯୋଉଠି ତିଆରି ହେଉଥିଲା। ତ ଛାଡ଼, ସେଟା ଗପି କିଛି ଲାଭ ନାହିଁ। କାହିଁକିନା ସ୍କୁଲ ଲାଇଫ୍ ତ ସମସ୍ତଙ୍କ ଲାଇଫ୍ରେ ଥରେ ହିଁ ଆସେ। ତ ମୋ ଲାଇଫ୍ରେ ବି ସେମିତି ଥରେ ଆସିଛି। ତ ତା ବିଷୟରେ ଗପିକିନା କିଛି ଲାଭ ନାହିଁ। ତ ଗାଇଜ ଆମ ସ୍କୁଲ ତ ଦେଖିଲେ। ତ ଏ ଭିଡ଼ିଓଟାକୁ ବେଶୀ ବଡ଼ କରିବେନି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆମେ ଦେଖାବା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ବାଏ।